बर्तमान आम गोटे गली बसिलु ଏବେ ରାତି 11ଟା ହେଇଗଲାଣି ସେଥିପାଇଁ ଟିକେ ଫାଙ୍କା ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ଆମର ଏପଟେ ସବୁ ଦୋକାନ ପଡ଼ିଛି। ଏପଟରେ ଚପଲ ଦୋକାନ ପଡ଼ିଛି, ସେପଟରେ ପଡ଼ିଛି ଖେଳନା ଦୋକାନ। ଏପଟରେ ଲେଡ଼ିଜ୍ ଇଏ କାଚ। ବର୍ତ୍ତମାନ ପାଇଁ ଆମ ପିଲା ଏଠି ରୁମାଲ କିଣୁଛନ୍ତି। ଏଇ ରାହୁଲ ଏପଟରେ ଗୋଟେ ପଛପଟ ଗୋଟେ ଆସିବା ପାଇଁ ଦେଖନ୍ତୁ ଆପଣମାନେ। ଏପଟରେ ଗୋଟେ ଗଳିରେ ପଡ଼ିଛି ଦୋକାନ କିଛି ସେପଟ ଗଳି ସେପଟ ଗଳିକି ଯିବା। ଏପଟ ଗଳିରେ କିଛି ପସନ୍ଦ ଆସିଲାନି। ଏପଟରେ ସ୍ମାର୍ଟ ୱାଚ୍ ସବୁ ମାଙ୍କର ଜୁଟି ପଡ଼ିଛି। ଏପଟରେ ପ୍ରସାଦ ସେବନ ଚାଲିଛି। ଏଇଟା ଦେଖନ୍ତୁ ମେଢ଼। ଦେଖନ୍ତୁ ଆପଣମାନେ ଜମ୍ବୁରେ ଦୁର୍ଗା ମାତାଙ୍କ ମୂର୍ତ୍ତି, ଜମ୍ବୁରେ ଦୁର୍ଗା ମାତାଙ୍କ ମୂର୍ତ୍ତି ଦେଖନ୍ତୁ। ବର୍ତ୍ତମାନ ପାଇଁ ଟିକେ ଲୋକଙ୍କ ସଂଖ୍ୟା କମିଛି। ଲୋକ ଟିକେ କମି ଯାଇଛନ୍ତି ବୋଲି ଆମେ ଆଜି ବ୍ଲଗ ଦେଖ ଷ୍ଟାର୍ଟ କଲୁ। ସେତେବେଳେ ଯେଉଁ ଗଳି ଥିଲା, ଗଳି ଭିତରକୁ ପଶି ହେଉନଥିଲା ଟୋଟାଲ ଉପରେ। ଏଇପଟରେ ବାହାରିଆ ଯିବା ପଡ଼େ ନା କ'ଣ? ଯିବା ପଡ଼େ ଏକାଥର ଯେଉଁ କ'ଣ ମନୁଆ ଭାଇ ବିରିୟାନୀ ସେପଟେ ନା କ'ଣ? ଧଳା ରୁମାଲ ଧଳା ତୁ ୟୁଜ୍ କରିବୁ।
ବର୍ତ୍ତମାନ ପାଇଁ 12ଟା 20 ହେଇଛି ଆମେ ଆସି ପହଞ୍ଚିଗଲୁ ମନୁ ଭାଇଙ୍କ ବିରିୟାନୀ ସପରେ ନେବ ଚାମଚ ଆମର ବିରିୟାନୀ ପ୍ୟାକିଂ କହୁଛୁ ଆଉ ଟେଷ୍ଟ ନା ଆଜି କହିବୁନି ଆଜି ଆମେ ଭିଡ଼ିଓ ଏଇଠି ସରିଯିବ ନୁହଁ ନା କ'ଣ ଆଜିର ଭିଡ଼ିଓ ଏଇଠି ସରିଲା ଦେଖା ହେବ ଆଗ ବ୍ଲଗ୍ରେ ଟା ଟା ଟା